ଘରେ ଭାବୁଥିଲେ ମୁଁ ବାହାଘର ପୂର୍ବରୁ ଯେ ଏଇଟାକୁ ତ ରୋଷେଇବାସ କିଛି ଆସୁନି, ଏଇଟା ଶାଶୁ ଘରେ କେମିତି ରହିବ, କିନ୍ତୁ ଏବେ ଦେଖ ବାପା ମୁଁ କରିକି ଦେଖେଇଦେଲି। ଆଜି ମୁଁ ଡିନର କରିବା ପାଇଁ କେତେ ସାରା ଦିବ୍ୟ ବ୍ୟଞ୍ଜନ ବନେଇଛି। କଣ ଦଇତାରି ମୁଁ ଠିକ କହିଲି ନା? ତାହେଲେ ଆଉ କାଇଁ ଡେରି କରିବା, ଚାଲ ଲାଗି ପଡିବା ଆମ କାମରେ। ଆଜି ମୁଁ ବନେଇଥିଲି ପାଳଙ୍ଗ ଶାଗ ପରଟା ସହିତ କୋବି ଭଜା ଆଣ୍ଡ ଫ୍ରୁଟ କଷ୍ଟର୍ଡ। ଆକ୍ଚୁଆଲି ସତ କଥାଟା ହଉଛି ଫ୍ରୁଟ କଷ୍ଟର୍ଡଟା ହିଁ ବନେଇଥିଲି। ପାଳଙ୍ଗ ଶାଗ ପରଟା ସକାଳର ଥିଲା, କୋବି ଭଜା ବି ସକାଳର ଥିଲା। ସକାଳେ ବି ତ ମୁଁ ହିଁ ବନେଇଥିଲି, ତ ହେଲା ନା ଏକା କଥା। ଆଜିର ପାଳଙ୍ଗ ପରଟାଟା ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ଖାଇକି କହିଲେ ୱାହ କି ଟେଷ୍ଟି, କେମିତି ବନେଇଛ। ଆକ୍ଚୁଆଲି ମୁଁ କଣ କରିଥିଲି, ଗରମ ପାଣିରେ ପାଳଙ୍ଗ ଶାଗକୁ ଧୋଇକି ଭଲସେ ପକେଇ ଦେଇଥିଲି, ସେ ତାର ଫୁଟି ଯାଇଥିଲା। ତା ଚକଡିବା ପାଇଁକା ସେଥିରେ ମୁଁ କଳା ଜିରା ଆଉ ଲୁଣ ଅଳ୍ପ ଟିକେ ତେଲ ପକେଇକି ସେଥିରେ ସିଝି ଯାଇଥିବା ପାଳଙ୍ଗକୁ ପକେଇକି ସେଇ ପାଳଙ୍ଗ ପାଣିରେ ହିଁ ଚକଡି ଦେଇଥିଲି ଭଲସେ। ତାକୁ ଘୋଡେଇକି ରଖିଦେଇଥିଲି 10 ମିନିଟ୍ ପାଇଁ। ତାପରେ ତାକୁ ଅଟା ପକେଇକି ବେଲି ଦେଇଥିଲି। ତାୱା ଗରମ ହେଲା ପରେ ସେଥିରେ ପ୍ରଥମେ ପାଳଙ୍ଗ ପରଟାକୁ ପକେଇ ଦେଇଥିଲି, ସେ ଟିକେ ସେକି ହେଇଯାଇଥିଲା। ହାଲକା ଗୋଲ୍ଡେନ ବ୍ରାଉନ ହେଲା ପରେ ତା ଦେହରେ ତେଲ ପକେଇ ସେକି ଦେଇଥିଲି ଭଲସେ। ଦେନ୍ ଆମର ଡିଲିସିୟସ୍ ପାଳଙ୍ଗ ପରଟା